ଡିସେମ୍ବର ପାଇଁ ଗାଇଡ୍ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଡିସେମ୍ବର 31 ଯାଏଁ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ ଲକ୍ଡାଉନ୍ କଟକଣା। ଗାଇଡ୍ଲାଇନ୍ରେ ଟ୍ରେସିଂ, ଟେଷ୍ଟିଂ, ଆଇସୋଲେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜନୈତିକ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କଟକଣା ପୂର୍ବପରି ବଳବତ୍ତର ରହିବ। ପ୍ରଦର୍ଶନୀ ମେଳା ଉପରେ କଟକଣା ରହିବ। ସେହିପରି ବିବାହ କାର୍ଯ୍ୟକ୍ରମରେ 229ରେ 50 ଜଣଙ୍କୁ ଅନୁମତି ମିଳିଛି। ସ୍କୁଲ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେବ ବିଭାଗ। ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ଅନୁମତି ଦେଇପାରିବେ।